ଯେଉଁମାନେ ନର୍ସ ଅଛନ୍ତି ବା ନର୍ସ ପାଇଁ ପାଠ ପଢୁଛନ୍ତି, ସେମାନେ ବର୍ତ୍ତମାନ ଟିକେ ସାବଧାନ ହୋଇଯାଆନ୍ତୁ। ଏଇ ଭିଡ଼ିଓ ଆପଣଙ୍କ ମାଇଣ୍ଡକୁ ବିଚଳିତ କରିପାରେ, ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପରେ ନିଜ ନିଜର ମତ ଦିଅନ୍ତୁ। ଗୋଟେ ଭୁଲ ଇଞ୍ଜେକ୍ସନ ପାଇଁ ଗୋଟେ ସେକେଣ୍ଡରେ ଗୋଟେ ଘରର ରୋଜଗରିଆ ପୁଅର ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ। ବ୍ୟକ୍ତି ଜଣକ କୌଣସି କଳହ ପାଇଁ ବିଲରେ ବିଷ ପିଇବା ପାଇଁ ବାହାରିଥିଲେ। ବ୍ୟକ୍ତି ଜଣକ ଯେତେବେଳେ ଯାଜପୁରର ଆସିଲେ ମୁଖ୍ୟ ଚିକିତ୍ସାଳୟକୁ, ସେତେବେଳେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ହେଲେ ନର୍ସ ଜଣକ କଣ କରିଛନ୍ତି? ଅଲଗା ରୋଗୀଙ୍କ ପାଇଁ ଥିବା ଇଞ୍ଜେକ୍ସନକୁ ସେ ରୋଗୀକୁ ଦେଇ ଦେଇଛନ୍ତି, ଯାହା ଫଳରେ ଗୋଟିଏ ସେକେଣ୍ଡରେ ଗୋଡ଼ ହାତ ଗୁଡ଼ିକ ନାଠି ପଡ଼ିଗଲା। ସଙ୍ଗେ ସଙ୍ଗେ ବ୍ୟକ୍ତିଙ୍କର ସେଇଠି ମୃତ୍ୟୁ ଘଟିଗଲା। ଓଡ଼ିଶାରୁ ଜାତି କୋଟା ନ ଉଠିଛି ସେ ପର୍ଯ୍ୟନ୍ତ ଓଡ଼ିଶାରେ ଏଇଭଳି ସିଚୁଏସନ୍ ଆପଣମାନେ ଆଗକୁ ଦେଖିବାକୁ ପାଇବେ। ମେଡିକାଲ କ୍ଷେତ୍ରରେ ସରକାର ଆଦ୍ୟ ଟୋଟାଲି ଜାତି କୋଟା ରଖିବା କଥା ନୁହେଁ। ଯେଉଁମାନେ ଜବ୍ କରୁଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ, କିଛି ନର୍ସ ଅଛନ୍ତି ସବୁବେଳେ ଫୋନରେ ଗପୁଥିବେ। ଏଇମାନଙ୍କ ଲାଗି ବାକି ଯେଉଁ ଭଲ ନର୍ସ ମାନେ ରହିଲେ, ଯେଉଁମାନେ ନିଜ ପ୍ରଫେସନକୁ ନେଇକି ପୁରା ଡେଡିକେଟ୍ ଅଛନ୍ତି, ସେମାନେ ବଦନାମୀ ହେଉଛନ୍ତି। ଆଉ ଆମ ଓଡ଼ିଶାରେ ନୁହେଁ, ପୁରା ଭାରତରେ ଆପଣମାନେ ଦେଖନ୍ତୁ ଯେ ନର୍ସ ମାନଙ୍କର ଅଧିକ ଏକ୍ସଟ୍ରା ମାରିଟାଲ ଆଫେୟାର ରହୁଛି, ଆଉ ଡିଭୋର୍ସ କେସ୍ ମଧ୍ୟ ସେମାନଙ୍କର ଅଧିକ ରହୁଛି। ଡକ୍ଟର ମାନଙ୍କୁ ଭଗବାନ କୁହାଯାଇଛି ଆଉ ନର୍ସ ମାନଙ୍କୁ କୁହାଯାଇଛି ଯେ ସେକେଣ୍ଡ ମା। ଯଦି ଏମାନେ ନିଜ କାମକୁ ଯଦି ଠିକ ସେ ନ କରିବେ, ତେବେ ବହୁତ ଲୋକ ଏମିତି ଅକାଳ ମୃତ୍ୟୁର ଶିକାର ହେବେ। ଯେଉଁ ନର୍ସ ମାନେ ବର୍ତ୍ତମାନ ପାଠ ପଢୁଛନ୍ତି, ସେମାନେ ନିଜ ପାଠକୁ ନେଇକି ଡେଡିକେଟ୍ ହୁଅନ୍ତୁ। ଜାତି କୋଟା ଉପରେ ଆପଣମାନେ ଭରସା କରନ୍ତୁ ନାହିଁ। ମୁଁ ଏସ୍ ସି ଏସ୍ ଟିର ତ ଅଳ୍ପ ମାର୍କ ରଖି ପାସ୍ କରିବି, ସେମିତି ଟୋଟାଲି କରନ୍ତୁ ନାହିଁ।